ପିଲାମାନେ କେମିତି ଅଛ? ଆମେ ଲକଡାଉନରେ ସମସ୍ତେ ଅଛେ, ବିଦ୍ୟାଳୟ ବନ୍ଦ ରହିଛି, ତେଣୁ ବହୁତ ମଧ୍ୟ ଗରମ ହେଉଛି। ଆମେ ଟିକେ ଯିବା ବଗିଚା ଆଡ଼େ ବୁଲି ଆସିବା। ବଗିଚାରେ ଥଣ୍ଡା ଥଣ୍ଡା ପବନ ବାଜିଲେ ଭଲ ଲାଗିବ ଟିକେ। ଚାଲ ବୁଲି ଆସିବା ବଗିଚା ଆଡ଼େ। ଦେଖ ପିଲାମାନେ, ବଗିଚାରେ କେତେ ପ୍ରକାର ଗଛ ଅଛି, କେତେ ସୁନ୍ଦର ପବନ ବି ହେଉଛି। ଦେଖ, ନଡ଼ିଆ ଗଛ, କଦଳୀ ଗଛ, ଅମୃତଭଣ୍ଡା ଗଛ, ଲଙ୍କା ଗଛ, ଡାଳିମ୍ବ ଗଛ, କେତେ ବିଭିନ୍ନ ପ୍ରକାର ଗଛ। ଜାଣିଛ ପିଲାମାନେ, ଆମର ଯେମିତି ଅଙ୍ଗ ପ୍ରତ୍ୟଙ୍ଗ ରହିଛି ସେମିତି ଗଛମାନଙ୍କର ମଧ୍ୟ ଅଙ୍ଗ ପ୍ରତ୍ୟଙ୍ଗ ରହିଛି। ତେଣୁ ଆସ ଦେଖିବା ଗଛମାନଙ୍କର କ'ଣ ଅଙ୍ଗ ପ୍ରତ୍ୟଙ୍ଗ ରହିଛି। ଆସ ଦେଖିବା। ଏଇଟା ଗୋଟିଏ ଅମୃତଭଣ୍ଡା ଗଛ। এই ଅମୃତଭଣ୍ଡା ଗଛରେ ଏଇଟା କ'ଣ ହେଇଛି? ଅମୃତଭଣ୍ଡା, ଏଇଟା ହେଲା ଗଛର ଫଳ। ଏଇଟା ହେଲା ଗଛର ଚେର ରହିଛି। ଦେଖ, ମୁଁ ଗୋଟେ ଗଛ ନେଇଛି। ଦେଖ, ଏଇଟା ଗୋଟେ ଅମୃତଭଣ୍ଡା ଗଛ। ଅମୃତଭଣ୍ଡା ଗଛର ଫଳ ଦେଖିଲେ, ତାପରେ କାଣ୍ଡ ଦେଖିଲେ, ଏଇଟା ହେଲା ଚେର, କାଣ୍ଡ, ଆମେ ସମସ୍ତେ ପତ୍ର ମଧ୍ୟ ଦେଖିଲେ। ପ୍ରଥମେ ଦେଖ ଲଙ୍କା ଗଛ। ଏଇଟା ହେଉଛି ଲଙ୍କା ଗଛ। ଲଙ୍କା ଗଛର ଏଇଟା ହେଉଛି ଫୁଲ, ଫଳ, ପତ୍ର, ମାଟି ଉପରକୁ ଥିବା ଅଂଶ ହେଉଛି କାଣ୍ଡ, ମାଟି ତଳେ ଥିବା ଅଂଶ ଯେପରି ଏଇଟା ଦେଖେଇଲି, ଏଇଟା ମାଟି ତଳେ, ଏଇଠୁ ମାଟି ତଳେ ଥାଏ, ଏହାକୁ କୁହାଯାଏ ଚେର। ହଁ, ଠିକ୍ ଅଛି ପିଲାମାନେ, ଆମେ ସବୁ ଅଙ୍ଗ ପ୍ରତ୍ୟଙ୍ଗ ଜାଣିଲେ ଗଛର। ଅମୃତଭଣ୍ଡା ଗଛର ମଧ୍ୟ ଫୁଲ ମଧ୍ୟ ଅଛି। ଦେଖ, ବହୁତ ଉପରେ ଫୁଲ ମଧ୍ୟ ଅଛି, ଧଳା ଫୁଲ। ଦେଖ, ତାମାନେ ଆମର ଗଛର ଅଙ୍ଗ ହେଉଛି ଫୁଲ, ଫଳ, ପତ୍ର, କାଣ୍ଡ ଏବଂ ଚେର। ଧନ୍ୟବାଦ।